ଆପଣ ବି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି କିନ୍ତୁ ଆପଣଙ୍କ ଭିଡ଼ିଓରେ ବହୁତ ସାରା ନଏଜ୍ ରହିଯାଉଛି। ଆପଣ ଆପଣଙ୍କ ଫୋନରେ ଭିଡ଼ିଓ ସୁଟ୍ କରୁଛନ୍ତି କିନ୍ତୁ ସୁଟ୍ କରିବା ଟାଇମ୍ରେ ଆଖପାଖରୁ ଯେତେ ବି ସାଉଣ୍ଡ, ସାଇକେଲର ସାଉଣ୍ଡ ହଉ, ଗାଡ଼ି ସାଉଣ୍ଡ ହଉ, କିଛି ବି ସାଉଣ୍ଡ ହଉ ଆପଣଙ୍କ ଭିଡ଼ିଓରେ ରହିଯାଏ। ତ ସେଇ ଜିନିଷଟାକୁ ଆପଣ କେମିତି କ୍ଲିନ୍ କରିପାରିବେ, ଆପଣଙ୍କ ଭିଡ଼ିଓରୁ ନଏଜ୍କୁ ପୁରା କେମିତି ହଟେଇ ପାରିବେ, ସେ ବି ପୁରା ଫ୍ରିରେ ଆପଣମାନଙ୍କ ଭିଡ଼ିଓରୁ ନଏଜ୍କୁ କେମିତି ରିମୁଭ୍ କରିପାରିବେ, ସେ ବି ପୁରା ବିଲକୁଲ ଫ୍ରିରେ, ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଛି। ତ ମୁଁ ପର୍ସନାଲି ଯେଉଁ ଆପ୍ ୟୁଜ୍ କରୁଛି ମୋ ବ୍ଲଗ୍ ଭିଡ଼ିଓରୁ ନଏଜ୍କୁ ରିମୁଭ୍ କରିବା ପାଇଁ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଆପଣ ପ୍ରଥମେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନେବେ ସ୍ପ୍ରିଙ୍ଗ ଆପ୍ଟି। ତ ମୁଁ ପ୍ରଥମରୁ ଅଲରେଡ଼ି ଡାଉନଲୋଡ୍ କରିକି ରଖିଛି, ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ଆପଣ ନଏଜ୍ ହଟେଇ ପାରିବେ। ତ ଆପଣ ସିମ୍ପଲ୍ ଆପ୍ଟିକୁ ଓପନ୍ କରିବେ। ଆପ୍ଟି ଓପନ୍ ହେଇଗଲା ପରେ ଦେଖନ୍ତୁ ଓପନ୍ ହେଇଗଲା ପରେ କ୍ରିଏଟ୍ ନ୍ୟୁ, ସେଇଠି ଆପଣ ଟଚ୍ କରିବେ। ଟଚ୍ କରି ସାରିଲା ପରେ ଆପଣ ଭିଡ଼ିଓକୁ ଯିବେ, ଦେନ୍ ଆପଣ ଅଲ୍ରେ କ୍ଲିକ୍ କରିବେ। ଅଲ୍ରେ କ୍ଲିକ୍ କରି ସାରିଲା ପରେ ଆପଣଙ୍କ ପାଖରେ ଯାହା ବି ଭିଡ଼ିଓ ଅଛି ସେସବୁ ଆପଣଙ୍କୁ ଶୋ କରିବ। ଦେନ୍ ଆପଣ ସର୍ଟ ଭିଡ଼ିଓ ହଉ କିମ୍ବା ଲଙ୍ଗ୍ ଭିଡ଼ିଓ ହଉ, ଯେଉଁ ବି ଭିଡ଼ିଓରୁ ଆପଣ ନଏଜ୍କୁ ହଟେଇବା ପାଇଁ ଚାହୁଁଛନ୍ତି ଆପଣ ସେଇ ଭିଡ଼ିଓରେ କ୍ଲିକ୍ କରିବେ। ତ ମୁଁ ଏଇଠି କ୍ଲିକ୍ କରିନେଲି ଗୋଟେ ଭିଡ଼ିଓରେ। ଦେନ୍ ଆପଣ ତଳକୁ ଦେଖନ୍ତୁ, ଆପଣଙ୍କ କୋଣକୁ ଲେଫ୍ଟ ସାଇଡ଼୍ର କୋଣକୁ ଗୋଟେ ପ୍ଲସ୍ ଆଇକନ୍ ଅଛି, ସେଇଠି ଆପଣ ଟଚ୍ କରିବେ। ସେଇଠି ଟଚ୍ କରି ସାରିଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଆସିଯିବ। ତ ଆପଣ ଏମିତି ସାଇଡ଼କୁ କରିବେ। ସାଇଡ଼କୁ କରି ସାରିଲା ପରେ ଏଇଠି ଦେଖନ୍ତୁ ସାଉଣ୍ଡର ଅପସନ୍ ଆସୁଛି, ଆପଣ ସାଉଣ୍ଡ ଅପସନ୍ରେ କ୍ଲିକ୍ କରିବେ। ତାପରେ ଦେନ୍ ଆପଣଙ୍କ ପାଖକୁ ବହୁତ ସାରା ଅପସନ୍ ଆସିଯିବ। ତ ଆପଣ କ'ଣ କରିବେ ନା, ପୁରା ରାଇଟ୍ ସାଇଡ଼୍ର ପୁରା ଲାଷ୍ଟକୁ ନଏଜ୍ ରିମୁଭ୍, ସେଇ ନଏଜ୍ ରିମୁଭ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ କ୍ଲିକ୍ କରି ସାରିଲା ପରେ ଏଇଟା ପ୍ରୋସେସିଂ ଷ୍ଟାର୍ଟ ହେବ। ଦେଖନ୍ତୁ ବହୁତ ଜଲ୍ଦି ପୁରା ଫାଷ୍ଟଲି ହେଇଯିବ, ଆପଣଙ୍କୁ ବେଶୀ ସମୟ ୱେଟ୍ କରିବା ପାଇଁ ପଡ଼ିବ ବି ନାହିଁ। ଦେଖନ୍ତୁ କେତେ ଜଲ୍ଦି ଆମର ପ୍ରୋସେସିଂ ହେଇଗଲା, ବହୁତ ଜଲ୍ଦି ହିଁ ପ୍ରୋସେସିଂ ହେଇଯାଏ ଏଇ ଆପ୍ରେ। ତ ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଗଲା ପ୍ରୋସେସିଂ। ତ ଆପଣ ଏଇଟାକୁ ଏଠି ପ୍ଲେ କରିକି ଶୁଣି ବି ପାରିବେ ଯେ କେମିତି ହେଇଛି, ନଏଜ୍ ହଟିଛି କି ନାହିଁ ଆପଣ ଶୁଣିପାରିବେ, କିନ୍ତୁ ପୁରା କ୍ଲିଅରଲି ନଏଜ୍ ହଟି ଯାଇଥିବ। ଦେନ୍ ଆପଣ ଏହାକୁ ଡାଉନଲୋଡ୍ କେମିତି କରିବେ ନା, ଡାଉନଲୋଡ୍ ଅପସନ୍ ଆପଣଙ୍କୁ ଉପରେ ଶୋ କରୁଛି, ଦେଖନ୍ତୁ ସେଇଠି ଆପଣ ଡାଉନଲୋଡ୍ କରିବେ। ତ ସେଇଠି ଡାଉନଲୋଡ୍ରେ ଟଚ୍ କରି ସାରିଲା ପରେ ଆପଣ ସେଭ୍ ଆସ୍ ଭିଡ଼ିଓ ସେଇଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କ ପାଖରେ ଅପସନ୍ ଆସିବ କି ଆପଣ ମାନେ ପରଚେସ୍ କରିପାରିବେ। ତ ଆପଣ ବିଲକୁଲ ଫ୍ରିରେ କରିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ପରଚେସ୍ କରିବେ ନାହିଁ, ଆପଣ ସ୍କିପ୍ ଅପସନ୍ରେ କ୍ଲିକ୍ କରିବେ। ଏଇଠି ସ୍କିପ୍ ମାରିଦେବେ। ଦେନ୍ ଏଇଟା ଡାଉନଲୋଡ୍ ଷ୍ଟାର୍ଟ ହେବ। 100 ଯାଏଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଏମିତି ପ୍ରୋସେସିଂ ଷ୍ଟାର୍ଟ ହେବ। ଦେନ୍ 100 କମ୍ପ୍ଲିଟ୍ ହେଲା ଯାଏଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଆପଣ ସେତିକି ଯାଏଁ ୱେଟ୍ କରିନେବେ। ତ ଦେଖନ୍ତୁ କେତେ ଜଲ୍ଦି ହେଇଯାଉଛି। ତ ଦେଖନ୍ତୁ 100 ପୁରା କମ୍ପ୍ଲିଟ୍ ହେଇଗଲା। ଦେନ୍ ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଗ୍ୟାଲେରୀରେ ଏଇ ଭିଡ଼ିଓଟି ସେଭ୍ ହେଇଯାଇଥିବ। ତ ଆପଣ ସିମ୍ପଲି ଆପଣଙ୍କ ଗ୍ୟାଲେରୀକୁ ଯାଇକି ଆରାମସେ ଦେଖିପାରିବେ। ତ ଦେଖନ୍ତୁ ଭିଡ଼ିଓଟି ଆସିଯାଇଛି, ବର୍ତ୍ତମାନ ଦେଖନ୍ତୁ ଆମର ଗ୍ୟାଲେରୀରେ। ତ ଆପଣ ଏହିପରି ଭାବରେ ନଏଜ୍କୁ ହଟେଇ ପାରିବେ ଆରାମସେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ନେକ୍ସଟ ଯଦି ଆପଣମାନଙ୍କୁ କେଉଁ ବି ଟପିକ୍ରେ ଭିଡ଼ିଓ ଦରକାର ତାହେଲେ ମୋତେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।